ଆଜିର ଚର୍ଚ୍ଚାରେ ଆପଣଙ୍କର ପରିଚୟ? ପ୍ରଦ୍ୟୁମ୍ନ ଜଗଦେବ, ସମାଜସେବୀ ଜଙ୍କିଆ। ମୁଁ ଆପଣଙ୍କୁ ବୁଝିବାକୁ ଚାହୁଁଛି, ଆପଣ ଜଣେ ସମାଜସେବୀ, ଆପଣ ଆପଣଙ୍କର ବକ୍ତବ୍ୟ ରଖନ୍ତୁ ଯେ ଗତ 2 ଦିନ ଧରି ଖବର କାଗଜର ଶୀର୍ଷ ମଣ୍ଡନ କରିଥିବା ସ୍ୱାତି ଜେନା, ଯିଏ ଏକ୍ସପ୍ଲାନେଟ୍ ସପିଂ ମଲ୍ ଠିକୁ ଖବର ପରିବେଷଣ କରିବାକୁ ଯାଉଥିବା ବେଳେ ଯେତେବେଳେ ସେ ଦେଖିଲେ ସପିଂ ମଲ୍ର କର୍ମଚାରୀମାନେ ବେଆଇନ ଭାବରେ ଶୁଳ୍କ ଆଦାୟ କରୁଛନ୍ତି ଗ୍ରାହକମାନଙ୍କ ଠାରୁ, ସେତେବେଳେ ସେ ସପିଂ ମଲ୍ର କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ ଆଣିଥିଲେ। କିନ୍ତୁ ସପିଂ ମଲ୍ର କର୍ମକର୍ତ୍ତାଗଣ ତାଙ୍କୁ ସେତେବେଳେ ଅସାଧାରଣ ବ୍ୟବହାର ଦେଖାଇଥିଲା। ଆଜି ମୁଁ ଆପଣଙ୍କୁ ଜାଣିବାକୁ ଚାହୁଁଛି ଆପଣଙ୍କ ମାଧ୍ୟମରେ, ସେତେବେଳେ ଗଣମାଧ୍ୟମ ସ୍ୱାତି ଜେନାଙ୍କ ପଛରେ ଠିଆ ହେଇଥିଲା ଦୃଢ଼ତାର ସହକାରେ, କିନ୍ତୁ ଆଜି ସେଇ ଗଣମାଧ୍ୟମ ସ୍ୱାତି ଜେନାଙ୍କ ସହିତ ନାହିଁ। ତେଣୁ ଆପଣଙ୍କୁ ଜଣେ ସମାଜସେବୀ ହିସାବରେ ମୁଁ ଆପଣଙ୍କୁ ଜାଣିବାକୁ ଚାହୁଁଛି ଯେ ଏହା ପଛରେ ପ୍ରକୃତ ସତ୍ୟାସତ୍ୟ କଣ, ଯାହା ଆପଣ ଅନୁଭବ କରୁଛନ୍ତି। ଆମେ ଏଇଟା ଅନୁଭବ କରୁଛୁ, ସ୍ୱାତି ଜେନା ଯେତେବେଳେ ଗୋଟେ ନିୟମର ଉଲ୍ଲଂଘନ କରୁଥିଲା, ସପିଂ ମଲ୍କୁ ଶୁଣି ଖବର ପାଇ ଯାଇ ପହଞ୍ଚିଲେ, ସେଠି ଦେଖିଲେ ଯେ ପାର୍କିଂ ଆଦାୟ କରାଯାଉଛି 2 ହ୍ୱିଲର 10 ଟଙ୍କା ଏବଂ 4 ହ୍ୱିଲର 20 ଟଙ୍କା, ଯୋଉଟା କି ବିଗତ କିଛି ଦିନ ହେଲା ବିଡିଏ ଏବଂ ଆମର ଅର୍ବାନ୍ ଡେଭଲପମେଣ୍ଟ ମିଶି ଏ କାମ ପାର୍କିଂ କି ବେଆଇନ କରାହେଇଥିଲା। ଯେ ଏଇଟା ଯିଏ ମଲ୍ କରିବ ସେ ପାର୍କିଂ କରିବା ବାଧ୍ୟ, ପାର୍କିଂରୁ ଫ୍ରି ପାର୍କିଂ କରିବ, ପାର୍କିଂ କଲେକ୍ସନ କରିବନି। ମୁଁ ବି ବହୁବାର ଯାଇକି କାରରେ ବି ଦେଇକି ଆସିଛି, ମୁଁ ବି ଆଶ୍ଚର୍ଯ୍ୟ ହୁଏ, ମୁଁ ନୀରବ ରହିଯାଏ, କାରଣ ମୁଁ ଏକୁଟିଆ ଏଠି ହାଲ୍ଲା କଲେ କେହି କିଛି କହିବାର ନାହିଁ। କିନ୍ତୁ ଯାହା ହଉ ସ୍ୱାଗତ, ସ୍ୱାତି ଜେନା ଅର୍ଗସ୍ ଟିଭିର ସେ ଯାଇ ସେଠି ତାଙ୍କ ପାଖରେ କମ୍ପ୍ଲେନ ବୋଧେ ପହଞ୍ଚିଛି, ସେ ତାର ଖୋଳତାଡ଼ କରିବାକୁ ଯାଇଛି ବାସ୍ତବ କି କଣ। ସେ ଯେତେବେଳେ ଯାଇକି ଦେଖିଲେ ଯେ ପ୍ରକୃତରେ ବେଆଇନ ଭାବରେ ଶୁଳ୍କ ଆଦାୟ କରାଯାଉଛି ପାର୍କିଂରୁ, ତେଣୁ ସେ ଯେତେବେଳେ କାହିଁ ଆଦାୟ କରାଯାଉଛି ବୋଲି ସେ ବୋଧେ କୋଶ୍ଚିନ୍ କରିଛନ୍ତି, ତାଙ୍କୁ ମଲ୍ର କର୍ମକର୍ତ୍ତା ବା କର୍ମଚାରୀମାନେ ଭୁଲରେ ତାଙ୍କୁ ମାନେ ବିରୋଧ କରିଛନ୍ତି। ବିରୋଧଟା ବି ଜୋରଦାର ବୋଧେ ହୋଇଛି, ଯୋଉଥିରେ କି ସେମାନେ ସୀମା ଲଙ୍ଘି ଯାଇଛନ୍ତି ମହଲର କର୍ମକର୍ତ୍ତା ଏବଂ କର୍ମଚାରୀ ମାନେ। ଆଚ୍ଛା, ଆଉ ଗୋଟେ କଥା ବାବୁ ମୁଁ ଆପଣଙ୍କଠୁ ବୁଝିବାକୁ ଚାହୁଁଛି, ଯେତେବେଳେ ସ୍ୱାତି ଜେନାଙ୍କ ପ୍ରତି ଦୁର୍ବ୍ୟବହାର ସପିଂ ମଲ୍ର କର୍ମଚାରୀ ମାନେ ପ୍ରକାଶ କଲେ, ସେତେବେଳେ ସ୍ୱାତି ଜେନା ତାକୁ ଗଣମାଧ୍ୟମ ସମ୍ମୁଖରେ ଆଣିଥିଲେ। ଓ ସେତେବେଳେ ଗଣମାଧ୍ୟମର ସମସ୍ତ ପ୍ରତିନିଧି ମାନେ, ବିଭିନ୍ନ ଗଣମାଧ୍ୟମ, ସେ ଓଟିଭି ହଉ, କଳିଙ୍ଗ ଟିଭି ହଉ, ନ୍ୟୁଜ ପ୍ରମେୟ ହଉ, ସବୁ ଗଣମାଧ୍ୟମ, ସେତେବେଳେ ଗଣମାଧ୍ୟମ ପ୍ରତିନିଧି ମାନେ ସ୍ୱାତି ଜେନାଙ୍କ ପଛପଟେ ପୁରା ନିଷ୍ଠାର ସହକାରେ ଠିଆ ହେଇଥିଲେ। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ଏହି ଗଣମାଧ୍ୟମର ପ୍ରତିନିଧି ମାନେ ସ୍ୱାତି ଜେନାଙ୍କୁ ବିରୋଧ କରୁଛନ୍ତି। ତା ଏହା ପଛରେ କଣ ରହସ୍ୟ ଅଛି? ଶୁଣନ୍ତୁ, ମୁଁ ତ ବହୁ ଦିନ ଆଗରୁ ଭାବେ ଯେ ଯୋଉ ଆମ ସମାଜର ଯୋଉ ଚତୁର୍ଥ ସ୍ତମ୍ଭ ଅଛି, ସିଏ ହିଁ ଗାଇଡଲାଇନ ହଉଛି ଆମ ସମାଜର, କହିଲେ ଅତ୍ୟୁକ୍ତି ହବନି। କାହିଁକି ନା ଅତୀତରେ ଗୋଟେ ମୋ ଛୁଆ ଥିଲା ବେଳେ 80 ମସିହାରେ ଛବିରାଣୀ ହତ୍ୟାକାଣ୍ଡ ହେଇଥିଲା। ନବ ଦାସ ତାଙ୍କର ଯିଏ ସ୍ୱାମୀ, ସେ କୋଉ ଭଳିଆ କଣ କାର୍ଯ୍ୟକ୍ରମ କଲେ, ସେତେବେଳେ ମାନେ ସଂସ୍କାରୀ ସମାଜରେ ଏତେ ବଡ ଗୋଟେ ନିଷ୍ଠୁର ଘଟଣା ଘଟି ଯାଇଥିଲା। ଆମେ ଗୋଟେ ଖବର ପାଇଛୁ ଯେ ଅର୍ଗସ୍ ଟିଭିର ମାଲିକ ଯେ ସନ୍ତୋଷ ଜେନା, ସେ ମହାଶୟ ସେଦିନ ସ୍ୱାତି ଜେନାଙ୍କର ସେ ଅନଶନରେ ସେଠାରେ ଉପସ୍ଥିତ ଥିଲେ। କିନ୍ତୁ ହଠାତ୍ ସେ ବାହାରିକି ଚାଲିଯିବା ପରେ ଗୋଟେ ମେସେଜ ଆସୁଛି, ବିଭିନ୍ନ ଗଣମାଧ୍ୟମ ହଉ, ମିଡିଆ ଲାଇନ ଆମେ ଦେଖୁଛେ ଯେ ଆଜି ପ୍ରତ୍ୟେକ ମିଡିଆ ପର୍ସନ ସ୍ୱାତି ଜେନାଙ୍କୁ ବିରୋଧ କରୁଛନ୍ତି। ଇ ବିରୋଧ କରିବା ପଛରେ ଯୋଉ ପ୍ରକୃତ ରହସ୍ୟ ଯାହା ଅଛି, ଆମେ ଅନୁଭବ କରୁଛୁ ଏଇଆ ଯେ ଗଣମାଧ୍ୟମ ପ୍ରତିନିଧି ମାନଙ୍କ ମଧ୍ୟରେ ଗୋଟେ ସମନ୍ୱୟର ଅଭାବ ରହୁଛି, ଯାହା ଫଳରେ ଏଭଳିଆ ବିଶୃଙ୍ଖଳା ବା ସ୍ୱାତି ଜେନା ଆଜି ଏକଘରିଆ ହେଲେ ବୋଲି ଆପଣ ଅନୁଭବ କରୁଛନ୍ତି କି? ହଁ, ନିଶ୍ଚିତ। ଆଚ୍ଛା, ଆଜିର ସମାଜରେ ଗଣମାଧ୍ୟମ
ମୋ ଭାବନାରେ ମୋର ବକ୍ତବ୍ୟ ସିଏ ହଉଛି ସବୁଠୁ ବଡ ଦଲାଲ। ଗଣମାଧ୍ୟମ ହଉଛି ଗଣମାଧ୍ୟମର ମାଲିକ ମାନେ, ଗଣମାଧ୍ୟମ ମାନେ ସମସ୍ତେ ହଉଛନ୍ତି 1 ନମ୍ବର ଦଲାଲ। କାହିଁକି ଯୋଉ କୁସଂସ୍କାର ସମାଜକୁ ରାସ୍ତାକୁ ଆଣିବା ଲୋକ ହଉଛି ଗଣମାଧ୍ୟମ। ସେମାନେ କେବେ ସେଇଭଳିଆ କାମ କରୁନାହାନ୍ତି। ଆପଣ ତା ଅର୍ଥ ଆପଣ କହିବା କଥା ଯେ ଅର୍ଗସ ଟିଭିର ମାଲିକ ତାଙ୍କର ଟିଆରପି ବଢାଇବା ପାଇଁ ବା ଏକ୍ସପ୍ଲାନେଡ୍ ଶୋରୁମ ସହିତ ସପିଂ ମଲ୍ ସହିତ ତାଙ୍କର ଗୋଟେ ଭିତିରି ବୁଝାମଣାର ଶିକାର ହେଲେ କି ସ୍ୱାତି ଜେନା? ନିଶ୍ଚିତ ଯେହେତୁ ଏଭଳିଆ ଜଣେ ଦକ୍ଷ ସାମ୍ବାଦିକାକୁ ସେମାନେ ତାଙ୍କୁ ଏତେ ଆକ୍ରମଣ କଲା ପରେ ବି ସିଏ ବିରୋଧର ସ୍ୱର ଉଠେଇଛନ୍ତି, ତାଙ୍କୁ ସେଇଟା ସ୍ୱାଗତ। ଏବଂ ସେ ଆଖି ଖୋଲି ଦେଇଛନ୍ତି ଯେ ମଲ୍ ମାନେ କିପରି ଲୁଟୁଛନ୍ତି। ସେମାନଙ୍କ ପାଖକୁ ଯିବ ସଉଦା କିଣିବାକୁ, କିନ୍ତୁ ତମେ ସେଠି ପାର୍କିଂ ଫି ଦେଇକି ଆସିବ। ଆପଣଙ୍କର ବକ୍ତବ୍ୟରୁ ଯାହା ଜଣା ପଡୁଛି ଯେ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ଯିଏ ଆମ ସମାଜର ଆଖି କହିଲେ ଅତ୍ୟୁକ୍ତି ହେବନି, ସେ ଆଜି ନିଜର ଦାୟିତ୍ୱ ଯାହା କର୍ତ୍ତବ୍ୟ ଯାହା ସେଥିରେ ସେ ଦାୟିତ୍ୱ କର୍ତ୍ତବ୍ୟ କରିବାରେ ଅବହେଳା ପ୍ରଦର୍ଶନ କରୁଛି। ସେ ଦାୟିତ୍ୱ କର୍ତ୍ତବ୍ୟ କରିବାରେ ସେମାନେ ସାଲିସ କରୁଛନ୍ତି। ଏହା ଆପଣଙ୍କ ବକ୍ତବ୍ୟକୁ ଅନୁଧ୍ୟାନ କରି ମୁଁ ମୋର ବକ୍ତବ୍ୟ ଆପଣଙ୍କୁ ଆଗରେ ରଖୁଛି ଯେ ତା ଅର୍ଥ ହଉଛି ସାଧାରଣ ଲୋକଙ୍କର ଆଉ ଗଣମାଧ୍ୟମ ସାଲିସ ବିହୀନ ସାମ୍ବାଦିକତା ଆଉ ନାହିଁ। ମୋ ନଜରରେ ଜଣେ କରୁଛନ୍ତି ବୋଲି ଆଜି ତାଙ୍କର ପ୍ରଚାର ପ୍ରସାର ହଉନାହିଁ କାଗଜର, ସିଏ ହଉଛନ୍ତି ପ୍ରଦ୍ୟୁମ୍ନ ଶତପଥୀ। ମୁଁ ତାଙ୍କୁ ଯେତିକି ଦିନ ହେଲା ମିଶିଛି, ସିଏ ସାଲିସ ବିହୀନ ସାମ୍ବାଦିକତା କରୁଛନ୍ତି, ସାଲିସ ବିହୀନ ତଥ୍ୟ ଉପସ୍ଥାପନା କରୁଛନ୍ତି। ଏହା ହଉଛି ପ୍ରଦ୍ୟୁମ୍ନ ଶତପଥୀଙ୍କ ଭଳିଆ ଟିକେ ଟିକେ ଯଦି 10% ଶରୀର ଭିତରେ ରଖିକି ସାମ୍ବାଦିକତା କରନ୍ତେ ତାହେଲେ ସମାଜ ପୁରା ଲାଇନ ଅପ୍ ହେଇଯାନ୍ତା। ଅର୍ଗସ ଟିଭିର ଜଣେ ସାମ୍ବାଦିକ ହିସାବରେ ସ୍ୱାତି ଜେନା କାର୍ଯ୍ୟ କରୁଥିଲେ। ଆଜି ଯିଏ ଯୋଉ ନ୍ୟୁଜ ଚ୍ୟାନେଲରେ କାମ କରୁଥିଲେ ସେ ନ୍ୟୁଜ ଚ୍ୟାନେଲ ଆଜି ତାଙ୍କର ହାତ ଛାଡି ଦେଇଛି। ଏହା ଏକ ବାର୍ତ୍ତା ଯିବ କି ଅର୍ଗସ ଟିଭି ଭଳିଆ ଅନ୍ୟାନ୍ୟ ଟିଭି ସଂସ୍ଥାରେ ବା ଇଲେକ୍ଟ୍ରୋନିକ୍ସ ମିଡିଆରେ ଯୋଉ ସାମ୍ବାଦିକ ଭାଇ ମାନେ କି ଭଉଣୀ ମାନେ କାର୍ଯ୍ୟ କରୁଛନ୍ତି, ଏହା ସେମାନଙ୍କ ପାଇଁ ଗୋଟେ ନୀତି ଶିକ୍ଷା ଏହା ଆଗାମୀ ଦିନରେ ନହବ ବୋଲି କିଛି ମାନେ ଅଛି କି? ନିଶ୍ଚିତ ନୀତି ଶିକ୍ଷା ଏଟା। ଏମାନେ ଯଦି ସାମ୍ବାଦିକତା କରିବାକୁ ଯାଇ ମାଲିକର ମାନେ କ୍ରୂରର ଶିକାର ହେବେ କି ଅନ୍ୟାନ୍ୟ ଉପାୟରେ ସେମାନେ ପ୍ରଲୋଭିତ ହେବେ, ଏଇଟା ନିହାତି ଶିକ୍ଷା ନିଶ୍ଚିତ ଅନ୍ୟ ସାମ୍ବାଦିକ ମାନଙ୍କ ପାଇଁ। ଏଇଟା ଆଜି ସ୍ୱାତି ଜେନା କେସରେ ଯାହା ଜଣା ପଡୁଛି, ସମସ୍ତେ ଏଇଭଳିଆ ଜଣେ ଜଣେ କ୍ଷୀରରୁ ମାଛି କାଢିଲା ଭଳିଆ ଏମିତି ମାଛି କାଢିକି ଯୋଉ ସମ୍ବାଦ ସଂସ୍କରଣର ମାଲିକ ମାନେ ଏହା ନିଶ୍ଚିତ କରିଦେଇ ପାରନ୍ତି। ସର୍ବଶେଷରେ ମୁଁ କାବୁଆକୁ ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ଆଉ ନିରପେକ୍ଷତାର ସୀମା ଭିତରେ ଅଛି ନା? ନିରପେକ୍ଷତା ସୀମା ଭିତରେ ନାହିଁ। ତେବେ ଆପଣଙ୍କର ସାଧାରଣ ଲୋକଙ୍କ ପ୍ରତି କଣ ବାର୍ତ୍ତା ରହିବ? ଏହା ମୋର ସମସ୍ତ ଚତୁର୍ଥ ସ୍ତମ୍ଭର କର୍ମକର୍ତ୍ତା ଏଜେନ୍ସି ମାନଙ୍କୁ ମୋର ଅନୁରୋଧ, ଜଣେ ଜଣେ ନବଦାସ ଭଳି କାମ କଲେ ହୁଏତ ମୁଁ ଭାବୁଛି ଉପଯୁକ୍ତ ସମ୍ବାଦ ପରିବେଷଣ ହେଇପାରିବ, ସମାଜ ସଂସ୍କାରକୁ ଆସିପାରିବ। କାହିଁକି ଛବିରାଣୀ ହତ୍ୟାକାଣ୍ଡରୁ ଗୋଟିଏ ଶିକ୍ଷା ମିଳୁଛି, କୋଉ ଭଳିଆ କାର୍ଯ୍ୟକ୍ରମ ନବଦାସଙ୍କର କାର୍ଯ୍ୟକ୍ରମ ହେଇଥିଲା, ଯୋଉଥିରେ କି ଆକ୍ରୋଶ ଏତେ ତଳକୁ ଯାଇଥିଲା, ଯୋଉଥିରେ କି ସେ ସେତେବେଳେ ଗଣଧର୍ଷଣ ପ୍ରଥମେ ବୋଧେ ଆମେ ଶୁଣିବାରେ ଗଣଧର୍ଷଣର ଶିକାରୀ ହୋଇଥିଲେ ଛବିରାଣୀ ଦାସ। ସର୍ବଶେଷରେ ଆଜିର ଚର୍ଚ୍ଚାରେ ଆପଣ ଭାଗ ନେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇ ନିଶ୍ଚୟ ଆପଣଙ୍କର ଏଇ କଥା ନିଶ୍ଚୟ ସର୍ବସାଧାରଣଙ୍କ ନିକଟରେ ପହଞ୍ଚିବ। ଆଉ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭକୁ ଆପଣଙ୍କର ଏଇ ବାର୍ତ୍ତା ମାଧ୍ୟମରେ ନିଶ୍ଚିତ ଭାବରେ ଏକ ବାର୍ତ୍ତା ଯିବ ଯେ ନିରପେକ୍ଷ ହୁଅ, ନିଷ୍ଠାର ସହ ନିରୀହ ଗରିବ ଜନସାଧାରଣଙ୍କ ପାଇଁ କାର୍ଯ୍ୟ କର। ଦେଖିବେ ଆଗାମୀ ଦିନରେ ଏକ ଜନବିପ୍ଳବ ନିଶ୍ଚୟ ସୃଷ୍ଟି ହେବ, ଯାହା ସମାଜକୁ ଏକ ପରିବର୍ତ୍ତନ ବାର୍ତ୍ତା ହେବ। ଧନ୍ୟବାଦ।